କରୁଛି ତା ପଚାର ପ୍ରଶ୍ନ ବୁଲିଲୁ हाँ ବୁଲିକି ଆସିଲୁ बुल्ली सबदिन टेरिया बुलुई ହଁ ସବୁଦିନ ଟିକେ ଟିକେ ବୁଲବୁ ଏଇପରି ଘରେ ଏକଲାଟା ରହିବୁ ତୁଇ ତ ମଙ୍ଗୁ ନାଇଁ ଯିବା ବୋଇଲେ ହାଁ ତୁଇ ତ ମଙ୍ଗୁ ନାଇଁ ଯିବି ବୋଇଲେ ବୁଲି सजोर रास्ता घाट ଓ ରାସ୍ତାଘାଟ ତୋର କିରେ ରାସ୍ତାଘାଟ ଅଛି ମୋର ସାଙ୍ଗେ ତ ଯିବୁ मोर ଶୁଇ ପଡବୁ ଚୁପଚାପ ଆଉ ପାଟି କରବୁ ନାହିଁ कागते पार्टी कर তুই ତ তোর ନିଜ ନିଜର କଥା ହବୁ ନାହିଁ ଖାଇଲେ ଚୁପଚାପ ଶୋଇବୁ ରାତିଟା ଏଡେ ବଡ଼ ରାତିରେ ନହେଲେ ନାହିଁ ପୁରା हाँ ହଇରାଣ ହେଇଯିବୁ କାଲି କିନା ଶୋଇଲୁ ନାହିଁ काली किंदा सुन किंदा होचन ये छुआ माने କୋ ଛୁଆ ମାନେ ହଉଛନ୍ তুই ଚୁପଚାପ ଶୋଇବୁ ହାଁ हाँ ହଁ ଆଉ ଭିମିଳିବୁ ନାହିଁ ବୁଝିଲୁ ହାଁ चल जीवा हाँ ଚାଲ ଯିବା କୋଉଠିକି ଯିବୁ घर को ଘରକୁ ଯିବା ହଉ ଚାଲ ନେଇଯାଏ ଚାଲ ଚାଲ ଘରକୁ ଥଣ୍ଡା ଥଣ୍ଡା ପବନ ହଉଛି ଏ ବିଛେଇ ନେଇବ ଚାଲ ଏଟା ଟାଣି ଦେ ତ ଆଡ଼େ